ଅଷ୍ଟ୍ରେଲିଆ ଆକାଶରେ ଚନ୍ଦ୍ରୟାନ ତିନିର ଛଲକ। ଅଷ୍ଟ୍ରେଲିଆରେ ରାତିର ଆକାଶକୁ ଆଲୋକିତ କଲା ଚନ୍ଦ୍ରୟାନ ତିନି। ଅତି ମନମୁଗ୍ଧକର ସେ ଦୃଶ୍ୟ, ରାତିର ଘନ ଅନ୍ଧାରରେ ସେ ସମୟର ଦୃଶ୍ୟକୁ ନିଜ କ୍ୟାମେରାରେ କଏଦ କରିଛନ୍ତି ଜଣେ ଜ୍ୟୋତିର୍ବିଜ୍ଞାନୀ। ଆଉ ଏବେ ଫଟୋକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିଛନ୍ତି ଜ୍ୟୋତିର୍ବିଜ୍ଞାନୀ। ଏବେ ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଟ୍ୱିଟରରେ ଫଟୋ ସେୟାର କରି ଡିଲିନ ଓ ଡୋନେଲ୍ଡ ଟ୍ୱିଟରେ ଉଲ୍ଲେଖ କରିଛନ୍ତି ଯେ ୟୁଟ୍ୟୁବରେ ଚନ୍ଦ୍ରାୟନ ତିନିର ଲଞ୍ଚରେ ଲାଇଭ୍ ଦେଖୁଛନ୍ତି। ଚନ୍ଦ୍ରାୟନ ତିନି ଲଞ୍ଚ ହେବାର ପ୍ରାୟ 30 ମିନିଟ୍ ପରେ ତାଙ୍କ ଘର ଦେଇ ଗଲାବେଳେ ରାତିରେ ସେ ଏକ ଫଟୋ ଉଠାଇବାରେ ସଫଳ ହୋଇଥିଲେ। ଫଟୋଗ୍ରାଫରରେ ମନ୍ତ୍ରମୁଗ୍ଧ କଲା ଭଳି ଏକ ନୀଳ ରଙ୍ଗର ଆଲୋକ ଦେଖିବାକୁ ମିଳୁଛି, ଆଉ ନୀଳ ଆକାଶରେ ଛୋଟ ଛୋଟ ତାରାଗୁଡ଼ିକ ଉପସ୍ଥିତି ଫଟୋକୁ ଆହୁରି ଆକର୍ଷିତ କରୁଛି। ଫଟୋକୁ ବେଶ୍ ପସନ୍ଦ କରୁଛନ୍ତି ୟୁଜର, ଆଉ ଜ୍ୟୋତିର୍ବିଜ୍ଞାନୀଙ୍କୁ ମଧ୍ୟ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେପଟେ ଚନ୍ଦ୍ର ଆଡ଼କୁ ଆଉ ଏକ ପାଉଣ୍ଡ ବଢ଼ାଇଛି ଚନ୍ଦ୍ରାୟନ ତିନି। ଚନ୍ଦ୍ରାୟନର ଗତିପଥକୁ ପ୍ରସାରିତ କରି ଏହାକୁ ପୃଥିବୀଠାରୁ ଆଉ ଟିକିଏ ଦୂରକୁ ପଠାଇ ଦିଆଯାଇଛି। ଏବେ ଚନ୍ଦ୍ରାୟନ ତିନିର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ଟେଲିମେଟ୍ରି ଟ୍ରାକିଂ ଆଣ୍ଡ କମାଣ୍ଡ ନେଟୱାର୍କ ବା ISTRAC-ରେ ସଫଳତାର ସହ ପ୍ରଥମ ଅର୍ବିଟ୍ ରେଜିଂ ମାନୁଭାର କରାଯାଇଥିବା ସୂଚନା ଦିଆଯାଇଛି। ଚନ୍ଦ୍ରାୟନ ପୃଥିବୀ ଚାରିପଟେ ନିର୍ଦ୍ଧାରିତ ଅଣ୍ଡାକୃତି କକ୍ଷପଥରେ ଘୁରି ବୁଲୁଛି। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।